ବୟସରେ ଏକି ଯନ୍ତ୍ରଣା, ହାର୍ନିଆ ରୋଗରେ ପୀଡ଼ିତ 2.5 ବର୍ଷର ଶିଶୁ। ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ଯୋଜନାରୁ ବଞ୍ଚିତ ଏହି ପରିବାର, ସହାୟତା ପ୍ରଦାନ କରିବାକୁ ନିବେଦନ। 2.5 ବର୍ଷର ଶିଶୁ ହେଲେ ଭୋଗୁଛି ଅସହ୍ୟ ଯନ୍ତ୍ରଣା। ଖେଳିବା ବୁଲିବା ବୟସରେ ତାକୁ ଏମିତି ରୋଗ ଗ୍ରାସ କରିଛି ଯେ ବାପା ମା ଦୁହେଁ ଏକଦମ୍ ଭାଙ୍ଗି ପଡ଼ିଛନ୍ତି। ପୁଅ କଷ୍ଟକୁ ସହି ନପାରି କାନ୍ଦି ପକାଉଛନ୍ତି। ଏ ହୃଦୟ ବିଦାରକ ଚିତ୍ର ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅଳାଙ୍କୁଡ଼ା ପଞ୍ଚାୟତ ଧଡ଼ାଙ୍ଗିରି ଗାଁର। ଗାଁର 2.5 ବର୍ଷର ଶିଶୁ ଆଶିଷ ହେମ୍ବ୍ରମ ଜନ୍ମରୁ ହାର୍ନିଆ ରୋଗରେ ପୀଡ଼ିତ। ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ବାପା ମା ଦୁହେଁ ହାଲିଆ ହୋଇଗଲେଣି, ହେଲେ କୌଣସି ଲାଭ ମିଳିଲାନି। ପ୍ରଥମେ କୋଷ୍ଠାଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥିଲେ, ସେଠାରୁ ପୁଣି ବାରିପଦା, ପରେ ପୁଣି କଟକ ଶିଶୁ ଭବନ ଯିବାକୁ ପରାମର୍ଶ ଦିଆଯାଇଥିଲା। ହେଲେ ଅର୍ଥ ଅଭାବରୁ ବାପା ମା ଦୁହେଁ ପୁଅକୁ ସଠିକ୍ ଚିକିତ୍ସା କରିନପାରି ଫେରି ଆସିଥିଲେ। ମୋର ହେଉଛି ଫାଷ୍ଟ ହାନିଆ ଛୁଆଟା ହେଇଛି, ଆମର ଉଷ୍ଟା ନିଆ ହେଇଥିଲା। ଉଷ୍ଟାରୁ ଆମକୁ ବାରିପଦା ଗଲି, ବାରିପଦାରୁ ଆମକୁ କଟକ ରେଫର କଲେ। କଟକରୁ ଆମର ଛୁଆଟା ସେଠି ନେଇକରି ଘୁରେଇ ଦେଲେ, ଆମକୁ ଘୁରେଇ ଦେଲେ ଯେ ଅମୁକ ଡେଟ୍ରେ ଆସ, ଫେର୍ ଗିଆଗଲା, ଫେର୍ ଘୁରେଇ ଦେଲେ ଆମକୁ। ଆଉ ଘୁରେଇ ଘୁରେଇ ଦେଲେ ଆଉ ସେଥିପାଇଁ ତ ଆମେ ଗେଲେନି। ଆଉ ଗରିବ ଲୋକ, ଘର ବି ଭାଙ୍ଗା, ଆଉ ପଇସା ପତ୍ର ବି ନାହିଁ, ଗଭର୍ଣ୍ଣମେଣ୍ଟ ପାଖରୁ ସାହାଯ୍ୟ ମାଗୁଛି। ଆଉ ଆମର ନେଇଥିଲି ବାରିପଦା ଆଉ କଟକ ନେଇଥିଲି, ଆଉ ତ ସାହାଯ୍ୟ ନାହିଁ ହେଲେ ଆମେ ତ ଗରିବ ଲୋକ ଆଉ କେଉଁଠି ପାଇବା, ସରକାରଠୁ ତ ସାହାଯ୍ୟ ବି ମିଳୁନି। ଆଉ ସେପଟେ କେନ୍ଦ୍ର ସରକାର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ମିଶନ ସେବା ପାଇଁ କୋଟି କୋଟି ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ବେପରୁଆ ନୀତି ଯୋଗୁଁ ସମସ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଏହି ପରିବାର। ସବୁଠାରୁ ଛାତି ଫଟା ଚିତ୍ର ହେଉଛି ଏ ଘରର। ଛିଣ୍ଡା ଜରିପାଲ ଟାଣି ଛୋଟ ପୁତ୍ରକୁ ଧରି ଏଠାରେ ରୁହନ୍ତି। ଏ କାନ୍ଥର ଚିତ୍ର ଦେଖନ୍ତୁ, କେତେବେଳେ ଧସି କୌଣସି ଅଘଟଣ ଘଟିପାରେ। ଏ ଚିତ୍ର ବୟାନ କରୁଛି ସରକାରୀ ଯୋଜନା କାହା ପାଇଁ। ଏପଟେ କୁନି ପୁଅର ଯନ୍ତ୍ରଣାକୁ ସେପଟେ ପେଟର ଭୋଗକୁ ନେଇ ଡରି ଡରି ବଞ୍ଚୁଛନ୍ତି ପରିବାର, ଶେଷରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରଶାସନ ତୁରନ୍ତ ଏ ପରିବାରକୁ ସହାୟତା ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଘର ପରିସ୍ଥିତି ଦେଖିବା ପାଇଁ ଗଲେ ଘରେ ଚାଳ ନାହିଁ, ଛପର ନାହିଁ, କାନ୍ଥ ନାହିଁ, ମାନେ ଏଭଳିଆ ପରିସ୍ଥିତିରେ ସେ ଅଛନ୍ତି ତାଙ୍କ ପରିବାର। ତା ସାଙ୍ଗରେ ବି ଏତେ ବଡ଼ କଷ୍ଟ ତାଙ୍କୁ, ସେମାନେ ବାର ବାର କୋଷ୍ଠା ମେଡ଼ିକାଲ ମଧ୍ୟ ଯାଇଛନ୍ତି, ବାରିପଦା ମେଡ଼ିକାଲ ଯାଇଛନ୍ତି, ଏମିତିକି ତାଙ୍କୁ କଟକ ମେଡ଼ିକାଲ ମଧ୍ୟ ପଠାହେଇଛି। ତାହେଲେ ସବୁ ଜାଗାରେ ହେରାସମେଣ୍ଟ ହେଉଛନ୍ତି। ଏଠୁ ଆମେ ଜାଣିତେ ପାଉଛୁ ଗୋଟେ ଜିନିଷ, ଯେଉଁ କେନ୍ଦ୍ର ସରକାର ବାଲ ସୁରକ୍ଷା ଯୋଜନାରେ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାକୁ ଓଡ଼ିଶା ସରକାର କେଉଁ ବାଲ ସୁରକ୍ଷାରେ ଲଗାଉଛନ୍ତି? ଆଶିଷ ହେମ୍ବ୍ରମ ସେ 2.5 ବର୍ଷର ପିଲା, ଏଇ ଖେଳ ଖେଳ କରି ବୁଲିବା ସମୟରେ ତାକୁ ଗୋଟେ ହାନିଆ ରୋଗ ହେଇଛି। ସେ ହାନିଆ ରୋଗ ବର୍ତ୍ତମାନ ସୁଦ୍ଧା ତାକୁ କିଛି ଭଲ ଭାବରେ ଚିକିତ୍ସା ହେଇପାରିନି, କାରଣ ଏମାନଙ୍କର ଅର୍ଥ ଅଭାବ, ବହୁତ ଗରିବ ଲୋକ, ଅସହାୟ ଏଇ ଯେଉଁ ରହୁଛନ୍ତି ସେମାନେ ଚାଳକୋଡ଼ିଆ ଘରରେ, ତ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଟ୍ରିଟମେଣ୍ଟ ହେଇପାରିନି। ତ ମୁଁ ଅନୁରୋଧ କରୁଛି ଆମର ଜିଲ୍ଲାପାଳଙ୍କୁ, ସେ ଦୃଢ଼ ଭାବରେ ଏଇ ପଦକ୍ଷେପଟା ନିଅନ୍ତୁ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ମିଶନ ଯୋଜନା ବାଟପଣା କେନ୍ଦ୍ର ସରକାର ଦେଲେ, ହେଲେ ରାଜ୍ୟ ସରକାର କଲେ ଅବହେଳା। କେବେ ଯୋଜନା ସଠିକ୍ ଦିଗରେ କାର୍ଯ୍ୟ କରୁଛି ତାକୁ ହିଁ ଅପେକ୍ଷା। କେନ୍ଦ୍ର ସରକାର ରାଷ୍ଟ୍ରୀୟ ବାଲ ମିଶନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଖାମଖିଆଲି ଓ ଉଦାସୀନତା ମନୋଭାବ ଯୋଗୁଁ ବହୁ ଅସହାୟ ପରିବାରର ଶିଶୁମାନେ ବଞ୍ଚିବାର ରାହା ଖୋଜୁଛନ୍ତି। ବାକି ରହିଲା ଦେଖିବା ପାଇଁ କେବେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁଛି ଓ ଏହି ପରିବାର ପାଖରେ ଆସି ସ୍ୱାସ୍ଥ୍ୟ ବିଭାଗ ପହଞ୍ଚୁଛି। ମୟୂରଭଞ୍ଜ ଧଡ଼ାଙ୍ଗିରିରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।